ହାତୀ ଆକ୍ରମଣରେ ବୃଦ୍ଧ ମୃତ ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ବନଖଣ୍ଡ ଦୁଧିଆଣି ରେଞ୍ଜର ଦରି ଗାଁରେ ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ହାତୀ ଘଉଡ଼ାଇବାବେଳେ ଏହି ଅଘଟଣ ଘଟିଛି ହାତୀ ଘଉଡ଼ାଇବା ସମୟରେ ଗାଁ ମୁହାଁ ହୋଇଥିଲେ ହାତୀପଲ ଗୌତମ ନାୟକ ନାମକ ଜଣେ ବୃଦ୍ଧ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ଫଳରେ ଦନ୍ତା ଆକ୍ରମଣରେ ଗୁରୁତର ଆହତ ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ତେବେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବର୍ଷକ ବାର ମାସ ହାତୀ ଉପଦ୍ରବ ଜାରି ରହୁଥିବାରୁ ଏପରି ଧନଜୀବନ ବହୁ ସମୟରେ ହାନି ହେଉଛି ତେବେ ଏହାର ସ୍ଥାୟୀ ପ୍ରତିକାର ଦିଗରେ વન વિભાગ પક્ષર્ સ્વતંત્ર દૃષ્ટિદેવાપી સાધારણરે દાવી હોય